ପ୍ରତ୍ୟେକ ବର୍ଷ ଆମେ ଯେମିତି ଦୀପାବଳି ପାଳନ କରୁ ଠିକ୍ ସେହିପରି ଭଗବାନ ମାର୍ଗଶୀର ମାସରେ ତିନି ଦିନ ଧରି ଦୀପାବଳି ବନେଇଥାନ୍ତି। ସେଥିପାଇଁ ଏହାର ନାମ ଦେବ ଦୀପାବଳି। ଆଜି ଏହି ଅବସରରେ ଆମେ ଶ୍ରୀମନ୍ଦିର ନିକଟରେ ଉପସ୍ଥିତ ରହି କିଛି ପୁରୋହିତ ଏବଂ ଭକ୍ତଙ୍କର ପ୍ରତିକ୍ରିୟା ପଚାରି ବୁଝିଥିଲୁ। ତ ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଚାଲନ୍ତୁ ଦେଖିବା। ସ୍ଥାନୀୟ ବାସିନ୍ଦା ଯେଉଁମାନେ ଆମର ଜଗନ୍ନାଥର ଭକ୍ତ ବିଭିନ୍ନ ଗ୍ରାମରୁ ଆସିଛନ୍ତି, ଆମ ସହିତ ଯୋଗଦାନ ଦେଇଛନ୍ତି ଏବଂ ଆମର ସେବକ ବୃନ୍ଦ ସମିଶା ନିଯୋଗ ସହିତ ଯେଉଁମାନେ ଜଡ଼ିତ, ଶିକାରୀ, ପୂଜା ପଣ୍ଡା, ମାଂସାର, ପ୍ରତିହାରି, ଗୁଣ୍ଡିଆ, ମୁଦୁଲି ସବୁ ପ୍ରକାର ସେବକ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏହି ଦେବ ଦୀପାବଳିରେ ଆମ ସହିତ ସାମିଲ ହେଇଛନ୍ତି। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଜ୍ଞାନ ଅଜ୍ଞାନରେ ଅଜ୍ଞାନରେ ଯେତେ ଏହି ଭକ୍ତ ଏହି ସେବକ ପାପ କରିଥିବ ମହାପ୍ରଭୁ ତାଙ୍କୁ ବି ଆଜି ଭଳିଆ ଦିନରେ ମା କରିଦିଅନ୍ତୁ। କାରଣ ପାପ ହମ ପାପ କର୍ମଣି ପାପ ଆତ୍ମା ପାପ ସମ୍ଭବ ରହି ମହାପ୍ରଭୁ ସର୍ବ ପାପ ଅବଧ ଜଗତର ପାପ ମହାପ୍ରଭୁ ଆଜି ଭଳିଆ ଦିନରେ ଖଣ୍ଡନ କରନ୍ତୁ। ମହାପ୍ରଭୁଙ୍କୁ ସମସ୍ତେ ଆଜି ଭଳିଆ ଦିନରେ ମନ ପକେଇଛନ୍ତି, ତାଙ୍କ ମୃତ୍ୟୁ ଲୋକଙ୍କୁ ମନ ପକେଇଛନ୍ତି। ତେଣୁ ସେ ମହାପ୍ରଭୁ ପାଖରେ ମୁଁ ଏତିକି ପ୍ରାର୍ଥନା, ଜଗତ ମଙ୍ଗଳ ହେଉ, ଜଗତ ସନାତନ ଧର୍ମୀ ହେଉ। ଜୟ ଜଗନ୍ନାଥ। ଦେଖିଲା ସମୟରେ ସେମାନେ ମଧ୍ୟ
पूरी हम प्रतिनिधि मिस शिवानी को रिपोर्ट संघर्ष टीवी।